विशेष ए प्रभु देखा दे पुळे टका दे बोपाटा चली गला मते अनाथ करी गला कौन करी मुझे जानी पारनी है प्रभु पारद जदि पुळे टंका दे ए माँ ए बाबू ए अंध को टिके साहाय्य कर बाबू दौना खाली जाकी होच छड़ा किछि नहीं गोटे बा खाली सब खाली बाछुरी गोटे भी माई गाई नहीं ता देर से चुंटा मत जाली नोट दे देछि चोगणी खाई बाज्य स्त्री लोकटा हौ नहला नहीं मु टिके रखी दिया आगे डुप्लिकेट हौ रखी देई हौ एबे बाबू मानकर ऑफिस जीवा समय आ यही टाइम रे गोटा चांस मारदवा जदि मिली गला बाबू ए बाबू टिके साहाय्य कर बाबू ए बाबू पप्पाटा चली गला ताको शुद्धि करिया भाई पैसा नहीं बाबू ये टिके साहाय्य कर साहाय्य ना तमको छेना गोडटा होयो एड़े बेकारी लोक तमे एड़े बेकारी लोक तमे बापा बंची थाओ तो ससुर के एटा पैसा पे भिक मागुच छी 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 हेटी बागे सागे के भिक मागिबो नहले जदी धरा पड़ी जो बहे खब्ब खाइबो किछि हबनी एमती मागी मागी ए पटना गाँ को पूरा खोल कर देवी तमे ताले खोल कर देबा ठीक अछि एठी अपेक्षा कर मु तमर कोन करछि तू काई मो इनकम रे लागुछु कहलु हां मु तो एठी बसिली मो मागुची तोर काई एता गंध होची तू खाली मो इनकम बजार मारछु तमे इनकम कले कोन करबो ना ना इनकम टा कले कोटा करबो ए इनकम करिकी बा तो कंपीरा पकाइबी एठी कंपीरा पके जो आइसक्रीम खाइबे लोभ तू करे कतो कलिकती आइसक्रीम रान्नु सेही आइसक्रीम टिका चुचुमिबा पाई अछि जे खाइबो सुनो 8 दिन होला मु से व्यापार बंद करि शेषरे आइसक्रीम लोभरे बापाटा को मारी देला आउ आइसक्रीम अछि ना तमे खाइबो आउ जमा भी आइसक्रीम मिलिबो हां हला तू दुकान बंद कर देचू हां हे प्रभु मुना हां एबे भाबुजी गोटे टोका सहित सेटिंग है वो फेरा रही छी आ मु बा फांका अछि ए मो सागा टिका छेड तमर कोन किछि अछि तमर जो ढोला पेट ए पोपा वाले पा हबनी हबनी ओ दरकार पड़िले से पेट पिठी सबु कामेरे लागिवो ए तितिली से गोटा आइलाइन तू चुप रह तो बहु विद्यालय तो पापा वार्षिक परीक्षा रे तू टिका चुप ए बाबू के टिके साहाय्य कर बाबू ओ बाबू टिके साहाय्य टिके रख
କ'ଣ ହେଇଛି ଏମିତି କାନ୍ଦୁଛୁ କାହିଁକି ତୁ କ'ଣ କହିବି ବାବୁ ଏ ଅନ୍ଧଟାକୁ ଟିକେ ସାହାଯ୍ୟ କର। ସାହାଯ୍ୟ କରି ଆସିଲା। ମୋ ବାପାଟା ହଁ ଚାଲିଗଲା ତାକୁ ଶୁଦ୍ଧି ହେବା ପାଇଁ ପଇସା ନାହିଁ। କ'ଣ କହିବି ମୋ ବାପା ତୁ ବିଷୟରେ। କାନ୍ଦୁଛୁ କାହିଁକି କାହାର କ'ଣ ହେଇଛି ମୋ ବାପା ଯୋଉ ଚାଲିଗଲା ବିଶ୍ୱାସ କରିବନି ବାବୁ ତାର କେତେ ଆଡେ କେତେ ଯୋଉ ଦୋଷ ଥିଲା। ଶଳା ବୁଢା 27 ଥର ନଣ୍ଡା ହେଲା 127 ଥର ମାଡ଼ ଖାଇଲା ହେଲେ ତାର ସେ ନାଳାଂଶ ଗଲାନି। ଶଳା ପଟଣା ଲୋକ ମିଶିକି ଖୁଣ୍ଟିଲେ। ରାଣ୍ଡି ଛୁଆ ମା ପେଟୁରୁ ଆଡ଼ ପକେଇ ମଲୁନି ଏ ବାବୁ ଆଉ କିଏ ରହିଲ କୋଉଠି ଆଉ କିଏ କୋଉଠି ରହିଲ ଦିଅ ବାବୁ। ବୋପା ବସି ଯାଉ ଯାଉ ବାବୁ ଆଉ କିଏ କୋଉଠି ରହିଲ ଦିଅ ବାବୁ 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 ରାଣ୍ଡି ଛୁଆ କହିଲା ବାବୁ ହଁ ବାବୁ ନା ଆଉ କ'ଣ କାହିଁ ଡେରି କରୁଛ ବାବୁ ଆଉ ଡେରି କରନି ବାବୁ ଯାହା ଅଛି ଓଝାରି ପକାଅ। ଉପରକୁ ଦେଖୁନୁ ସାଉଣ୍ଡ ଯାଉନି ଆଉ ଗଲା ମୁଁ ଦଉଥିଲି ତୁ ଦେଖବୁ ଆଉ ନା ଭାରି ନେଲା ବାଲା ତୁ ଅଧିକା ବାଳ ହେଇଗଲାଣି ବୋଧେ ନୁହଁ ରେ କ'ଣ କହିବି ବାବୁ ଏ ପଇସା କେବଳ ମୋ ବାପା ପାଇଁ ମାଗୁଛି ବଞ୍ଚିଥିଲା ବେଳେ କିଛି ଦେଇପାଇଲିନି ଭାବୁଛି ମଲା ପରେ ମେଞ୍ଚେ ବାଳ ଦେବି ତାକୁ। ଶଳା ଚାଚି ଚୁଚି ଦେଲେ ତଳ ଉପର ଟିକେ ସୁନୁ ପାପୁଲି ହବ କି ନାହିଁ କହିଲା କ'ଣ ମେଞ୍ଚେ ବାଳ ଦବୁ ନୁହଁ ର ଶଳା ତତେ ଆଜି ମୁଁ ଦଉଛି ଓ କଦଳ ପଚା ବଦଳ ଲୋକ ଏଠେଇକି ଆଇଲ ଏଠେଇକି ଆଇଲ ସେଠେଇ ଏଠେଇ ଏଠେଇ ସେଠେଇ ସେ ଟୋକାକୁ ପଚାର ତା ବୋପା କେମିତି ମଲା ଏ ଟୋକା ଏଇଠି ଗାଇଲୁ ସାଇଡ୍ ହୁଅ ଇଏ ବୁଢ଼ା ଏମିତି କ'ଣ କହୁଛି କ'ଣ କହୁଛି ତା ବାପା କିଏ ପଚାର ତୋ ବାପା କିଏ ସବୁବେଳେ ଭଳିଆ କାନ୍ଦୁଛୁ କାହିଁକି ବେ ସିଏ ମୋ ବାପା। ଆଉ ବେ ଏଇଠି ତମ ବୋପା ପୁଅର ଯାହା ହେଲେ ମତେ କିଛି ବି ମଝିରେ ରଖିବ ତମେ ସବୁ ଭୁଲି ଯାଉଛ। ହୋ ବଦଳ ଲୋକ ହଁ ମୁଁ ସେ ଅନ୍ଧ ହେଇଛି କ'ଣ ପାଇଁ ଜାଣିଛ ନା ନାହିଁ କାହିଁ ଆଇସ୍କ୍ରିମ୍ ଖାଇବ ବୋଲି ବୁଝିଲ ଶଳା ଏଡ଼େ ନାଳୁଆ ତମେ ଜମା ଜାଣିନ ଆଇସ୍କ୍ରିମ୍ ଅନ୍ଧ ହେଇଛି ହଁ। ଏକ ଯୋଉ ଭଦ୍ରମଳେ ଠିଆ ହେଇଛନ୍ତି ହଁ ସତୀ ରାଧେ ତ ଗଙ୍ଗେଇ ହଁ ହଁ ପୁରା ଗଙ୍ଗେଇ ଇଏ ଫୁଲ ପୁରା ଏଇଠି ହେ ଅନେଇଲ ହଁ ଇଏ କିଏ କହିଲ କିଏ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ମାଲିକ ଓହୋ କେଡେ ବାଜ୍ୟ ଲୋକ ତମେ ନା କେଡେ ବାଜ୍ୟ ଲୋକ ତମେ କେ ତମ ବୋପା ପୁଅ ମଝିରେ ମତେ କାଇଁ ଟାଣୁଛ ମୋର କେତେ ନା ଆସେ କେତେ ଆବେ ହେଡ ହେ ତୁ ତାହେଲେ ଅନ୍ଧ ହେଇକି ମଣିଷଙ୍କର ଚିତା କାଟୁଛୁ ନାଇଁ ତ ପୁଅ ଦେଖା ନେବେ ଲୋକ ପଇସା ଦେବେନି ଆଉ ବୁଝିଲୁ ଶଳା ଏଡେ ବଡ ଟୋକା ହେଇଛୁ ଏମିତି ବଡି ପାଇଛୁ ଅନ୍ଧ ହେଇକି ଅନେଇଲ ଭିକ ଭାଇ। ମାଗୁଛୁ ଇଏ କ'ଣ ହେ ଅତି ଅଭଦ୍ର କ'ଣ ଏଇଟା ମାନେ ତା ମାନେ ବୁଝିପାରିଲନି ତମେ କହିବ ଯଦି କୁହ ନହେଲେ ଚିତ୍ର କରିକି ଦେଖେଇ ଦିଅ ନା ଚିତ୍ର କରିପାରିବି ଆଉ? ଲୋକ ମାରିବେ ଆଉ ଗୋଟେ ଏଇଟା କ'ଣ ମୁଁ ବୁଝିପାରୁନି ଏ ଅନେଇଲ ଆକୁ ପୁରା ଠିକି ବାହାର ଦରକାର ହାଁ ସେଇবার କହୁଛି ଲୋକଙ୍କୁ ଡାକ ତାକୁ ବାଡାଅ ଓହୋ ବାପା ସେ ଗୋଟା ହୁଇସିଲି ମାଇଲା ବାପା ଲୋ ସେ କ'ଣ ହୁଇସିଲି ମାଇଲାଣି ଶଳା ଯିଏ ହୁସିଲ ବାଲା ଯାଉ ତାକୁ ପଚାରୁ ଶଳା ମତେ କାହିଁ ପଚାରୁଛୁ ବାପା ରେ କିଳା ଆଉଟ୍ ରେଡି ହେଇଯା ଅଚନ୍ତା କିଳା ଏ ବାପା ଲୋ ମୁଁ ଏ କିଳାକୁ ସମ୍ଭାଳି ପାରିବିନି ମତେ ବଞ୍ଚା ବଞ୍ଚା ଶଳା ମୁଁ ତ ମଲି ଶଳା ମୁଁ ତୋର ବଞ୍ଚେଇବି କେମିତି ଶୁଣୁ କିଳା ଆସିବ ରେଡି ହେଇଯା ଏ ଭାଇ ମାନେ ଏ ବାପା ଲୋ ଏ କୁଆଡେ ଗଲେ ବାଗେଇ ଯା ରେ ବାଗେଇ ଯା ଧରିକି ଆସ ଶୁଣୁ ଶୁଣୁ ସିଏ ଆସିବେ ଦେବେ ତାଙ୍କ ବାଟରେ ଯିବେ ଜମା ହୁଁଚୁ କରିବୁନି ହୁଁଚୁ କଲେ ଅଜାଗାରେ ପୁରେଇ ଦେବେ ଏ ଶଳା
ରହିଯାବେ ନା ହେଲିକପ୍ଟର ହେଇଯିବୁ। ଇଏ କ'ଣ ପଳେଇଲେଣି? ତୁ ଘଟିକି ଯା। ସିନ୍ ଭିତରକୁ ମୁଁ ପଶି ଯାଇଥିଲି। ଏଇ ପଳାବେ। ଇଏ ଶଳାକୁ ଆଉ ଦିଟା ଦରକାର ହଉଥିଲା। 11 ଦିନ ଆସିବୁ ନା। ପରେ ଆସି ପୁଣି ଦେବି ତତେ ର ଶଳା। ହେଟି ଏମିତି ଯୋଗ୍ୟ ମତେ ପୁଅ ଜନ୍ମ କଲେ ଏମିତି ଭୋଗିବାକୁ ହୁଏ। ତୁ କଣ ମୋ ପୁଅ କେମିତି କହିଲୁ? ରହବେ ମୋ ପୁଅ ମୁଁ ତାକୁ ଯାହା କହିବି। ତୁ କିଏ? ହାଁ ବାଲୋ ଓଲୋ କ'ଣ କହୁଥିଲୁ? ମୁଁ 127 ଥର ମାଡ଼ ଖାଇଛି। 27 ଜାଗାରେ ନଣ୍ଡା ହେଇଛି। ଖାଉ ଆଉ କାନ୍ଦନା କାନ୍ଦନା। ଖରାପ ଭାବିଲୁ କହିଦେଲି ବୋଲିକା ଟିକେ ହେଲ୍ପ କରୁନୁ। ହେଲ୍ପ କ'ଣ ହେଲ୍ପ କରିବି? ଟିକେ ସାହାଯ୍ୟ କରୁନୁ ତାକୁ ଟିକେ। ଅଜାଗାରେ ମାନନାନ୍ତ ବା ଆଉ କହିପାରିବିନି କୋଉଠି କୋଉଠି ମାରୁଛନ୍ତି। ହଁ ମୋ ମଝି ଗୋଡ଼କୁ ଫଟେଇ ଦେଉଛନ୍ତି। ତୁ ଯୋଉ ଭଳିଆ ହେଇଛୁ ବଜର କାତା ତତେ ନେଇକି ଯାଇ ହବ?